ଆମର ଏଠି ନବୋଦୟ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ନିମନ୍ତ୍ରଣ କ୍ରମେ ମୁଁ ଏଠିକି ଆସିଥିଲି। 1997 ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବୋଦୟ ବିଦ୍ୟାଳୟର ଇଏ ପରିସର 2016ରୁ ଚାଲୁଅଛି। ଆଜି ଏଇଠି ଗୋଟିଏ ମଲ୍ଟିପର୍ପସ୍ ହଲ୍, 6.5 କୋଟି ଟଙ୍କା ବ୍ୟୟ ବରାଦରେ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ଖେଳର ବିକାଶ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ପାଇଁ, ଦକ୍ଷତା ବିକାଶ ପାଇଁ ଏହାକୁ ଆଜି ଶୁଭ ଦିଆଗଲା। ତା ସହ ଭାରତ ସରକାରଙ୍କର ଶିକ୍ଷା ବିଭାଗ, ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଫେଡେରେସନ୍, ୟୁନେସ୍କୋ ମିଶିକି ଦେଶରେ 11 ଲକ୍ଷ ଫୁଟବଲ୍ ବାଣ୍ଟିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ ବି ଫୁଟବଲ୍ ବିଭିନ୍ନ ସ୍କୁଲକୁ ବଣ୍ଟାଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଏଇଠି ଫୁଟବଲ୍ ଫର୍ ସ୍କୁଲ୍ ଏ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରାଗଲା। ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଫୁଟବଲ୍ ବଣ୍ଟାଗଲା। ଆଜି ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଖେଳ ବି ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଇଏ ଗୋଟେ ବଡ଼ ପରାମର୍ଶ ଅଛି, ଖେଳ ମାଧ୍ୟମରେ ପଢ଼ାର ବି ଗୋଟେ ଆୟାମ, ଏଇଟା ଖେଳକୁ ବି ପଢ଼ାର ଅଂଶବିଶେଷ କରାଯିବ। ସେପାଇଁ ଏ ଫୁଟବଲ୍ ଖେଳ ପିଲାମାନଙ୍କ ଭିତରେ ତାଙ୍କର ଫିଟ୍ ରହିବା ସହ ପ୍ରଧାନମନ୍ତ୍ରୀ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆର କଳ୍ପନା କରିଛନ୍ତି। 2036 ସୁଦ୍ଧା ଅଲମ୍ପିକ୍ ଗେମ୍ରେ ବି ଆମର ସ୍କୁଲ ପିଲାମାନେ ତାର ଦକ୍ଷତା ପ୍ରକାଶ କରିବେ, ତାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।